ଆଜ୍ଞା ସରକାର ଯୋଜନା କରିଛନ୍ତି, କିରୋସିନ କାଉଣ୍ଟର କରିଛନ୍ତି, ଡିଲର କରିଛନ୍ତି, ଗାଁ ଗହଳିର ଲୋକମାନେ ସୁବିଧାରେ ମାସିକ କିଛି କିଛି କିରୋସିନ, ଗହମ, ଚିନି ଏସବୁ ପାଇବେ। ସେଇ ଯିଏ କିରୋସିନ ଡିଲର ନିଜେ ରକ୍ଷକ କେମିତି ଭକ୍ଷକ ସାଜୁଛି ଏବଂ ଯେଉଁମାନେ ତାକୁ ଶାସନ କରିବା କଥା ସେମାନଙ୍କୁ କେମିତି ଭକ୍ଷକ ସଜେଇ ଦେଉଛି ତାକୁ ନେଇ ଇଏ ତାମସା। ଆସନ୍ତୁ ଦେଖନ୍ତୁ। ଗୋଲମାଲ ଜୟ ବାବା, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ। ହଉ ବାବା, ତୁ ସାବର୍ଷା, ତୁ ସାବର୍ଷା। ଜୋତା, ଆରେ ମୋ ଜୋତାଟା କି ନେଲା? ଇଏ ମାନେ କଣ୍ଟ୍ରୋଲ ଜିନିଷ ନେଉଛନ୍ତି, ମୋ ଜୋତାଟାକୁ ବି ନେଇଯିବେ, ଆଉ କେତେ ପରେ ମୋତେ ବି ନେଇକି ପଳେଇବେ, ମାନିବାକୁ ପଡ଼ିବ ଲୋକମାନଙ୍କୁ। ସାଇକେଲଟା କାଟି ଥୋଇଛି, ଏଇଟା ନାହିଁ, କେହି ନାହାନ୍ତି କୁଆଡ଼େ। ଆରେ ସାଇକେଲ ଛାଡ଼, ଯାହା ସାଇକେଲ ସେ ଆସିକି ନେବ, ମୋର କ'ଣ ଟେନସନ୍ ନେବା ଦରକାର। ଚାଲ ଭାଇ ଘରୁ ଆସନ୍ତୁ, ସେ ଜଲ୍ଦି ଆସନ୍ତୁ। କ'ଣ ସାର, ଏଇ ଲୋକ ମୁଁ ଆପଣଙ୍କୁ ଯାହା କଥା କହୁଥିଲି ସେ ହେଉଛି ଏଇ ଲୋକ। ନମସ୍କାର। ନମସ୍କାର ଆଜ୍ଞା, ଆପଣଙ୍କ ନାଁ ତ୍ରିଲୋଚନ? ହଁ ଆଜ୍ଞା। ଆପଣଙ୍କ ନାଁରେ ବହୁତ ଅଭିଯୋଗ। କ'ଣ ଆଜ୍ଞା ଅଭିଯୋଗ ହେଇଛି? ମ୍ୟାଡ଼ାମ ଅଭିଯୋଗ ଦେଇଛନ୍ତି ଯେ ଆପଣ ଆଜ୍ଞା ତାଙ୍କୁ ହଁ ତାଙ୍କ ଜିନିଷ ଦେବା ବଦଳରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି। ନାଇଁ ନାଇଁ, ମୁଁ କେବେ କରିନି ଆଜ୍ଞା। ପଚାରିଲେ ମୁଁ ପଚାରନ୍ତୁ ତାଙ୍କୁ। କ'ଣ ହେଲା, ତମେ ଗାଳି କରୁନ? କ'ଣ ଗାଳି କରୁଛି? ସେ ସବୁବେଳେ ଗାଳି କରୁଛି, ଆଉ ମାନେ ବାପା ଅଜା 14 ପୁରୁଷ ନାଁ ଦେଇକି ମାନେ ଗାଳି ଶୋଧୁଛି। ମୁଁ କେବେ କହିନି ତ? ତମେ ଜାଣିନ ବର୍ତ୍ତମାନ ଆଇନଟା କେତେ ଷ୍ଟ୍ରଙ୍ଗ ହେଇଗଲାଣି, ଯଦି ଗୋଟେ ଲେଡ଼ିଜକୁ ତମେ ଗାଢ଼େଇକିରି ଅନେଇ ଦବ ସେଥିପାଇଁ ଗୋଟେ ଆକ୍ଟ ଆସିଗଲାଣି, ତମେ ଦୁଇ ଖୁରାରେ ବେଡ଼ି ପଡ଼ିଯିବ। ତାପରେ ବି ତମେ ଲେଡ଼ିଜ ମାନଙ୍କୁ ଗାଳି ଦଉଛ, ପୁଣି ସରକାରୀ କଣ୍ଟ୍ରୋଲ ଦୋକାନ କରିକିରି। ଚାଲ ନାଇଁ, ମୋ କଥା ଶୁଣନ୍ତୁ ଆଜ୍ଞା, ମୁଁ କ'ଣ ଗାଳି ଦେଇଛି? ମୁଁ ତ କିଛି ଗାଳି ଦେଇନି, ପଚାରୁନା ମୁଁ କ'ଣ ଗାଳି ଦେଇଛି। କ'ଣ ତମେ ତା ଦୁନିଆ ତା ଭାଷା ନଗେଇକି ତା ଘର ଦ୍ୱାର ଗାଳି ଦେଇଛ? ଭାଷା ନେଇକି ଗାଳି ଦେଇଛି? ଭଗବାନ ହି ପ୍ରଭୁ ଜଗନ୍ନାଥ, ତମେ ଠାକୁର ନାଣ ପକେଇ କହିଲେ ମୁଁ ଭାଷା ନେଇକି ଗାଳି ଦେଇଛି? ଠାକୁର ନାଣ ପକେଇବା ଦରକାର ନା, ଏଠି କିଛି ନିୟମ କି ଶପଥ କରାହଉନି, ଆମ ପାଖରେ ଏଭିଡେନ୍ସ ଅଛି, ସେ ଲେଖିକିରି ନିଜେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ମାନେ ତମେ ଆରେଷ୍ଟ ହେଇଯିବ। ହଁ ସାର, ଏମିତି ଭାଷା ମାନେ ପାଟିରେ ଧରି ହବନି, ସେ ଯୋଉଭଳିଆ କଥାବାର୍ତ୍ତା କରୁଛନ୍ତି। କ'ଣ ମୁଁ ତ କିଛି କହିନି, ଭାଷା ମୁଁ କିଛି କହିନି। କିଛି କହିନ ନା ତ? ତମେ ବା ଲୋକଙ୍କୁ ଡାକୁଛ ସେଇଭଳିଆ? କ'ଣ ଡାକୁଛ? କ'ଣ ଡାକୁଛ ତମେ ନିଜେ କହୁନ। କେମିତି ଡାକୁଛ କହୁନ, ସାର୍ଙ୍କୁ କୁହ, ସାର୍ ଅଛନ୍ତି। ଆଜ୍ଞା ଆଜ୍ଞା, ମୋ କଥା ଶୁଣନ୍ତୁ, ଇଏ ଲୋକ ଆଜ୍ଞା କିଛି ବୁଝୁନାହାନ୍ତି ବୋଧେ ଆଜ୍ଞା। ଆଙ୍କର ହେଉଛନ୍ତି ଫ୍ୟାମିଲିରେ 16-17 ଜଣ ଲୋକ ଆଜ୍ଞା, କଥା ବୁଝିଲେ ତ ଆଜ୍ଞା? ମୁଁ ଆଜ୍ଞା ଆଙ୍କ କଥା କହିସାରେ ତାପରେ ମୋ କଥା କହିବି। 16-17 ଜଣ ଲୋକ, ଆଙ୍କର ଖଣ୍ଡିଏ କାର୍ଡ଼ ଆଚ୍ଛା ହେଲା, ଇଏ ଖଣ୍ଡେ ଖଣ୍ଡେ ଜେରକ୍ସ ଧରିକି ପଳେଇ ଆସୁଛନ୍ତି ମୋ ପାଖକୁ। ଛାଡ଼, ଗାଁ ଲୋକ ତ ଆଉ ଯିଏ ଆସିଲା ତାଙ୍କ ବୟସରେ ମୁଁ ସମସ୍ତଙ୍କୁ ଆଜ୍ଞା ଦେଇଦିଏ। କିଏ ମାଗିଲା କିରୋସିନ, କିଏ ମାଗିଲା ଗହମ, କିଏ ମାଗିଲା ଚିନି, ମୁଁ ଆଜ୍ଞା ସମସ୍ତଙ୍କୁ ଦେଇଦିଏ। ଦୟା ଦେଖି, ତମେ କହିବା କଥା ଆଙ୍କର ଗୋଟିଏ କଣ୍ଟ୍ରୋଲ କାର୍ଡ଼, ବିରାଟ ବଡ଼ ଫ୍ୟାମିଲି, ଆଉ ସେଇ କାର୍ଡ଼କୁ ଜେରକ୍ସ କରିଦେଇଛି, ସେଇଟାକୁ ଆଣି ତମକୁ ଦେଖେଇବା ଦ୍ୱାରା ତମେ ଚୁନା କରିକି ଅଳ୍ପ ଅଳ୍ପ ଦେଇଚାଲିଛ। ବାସ୍, ତମେ ଚାଲାକ, ତମେ ବି ଚାଲାକ। ନାଇଁ ନାଇଁ, ଆଉ ଗୋଟେ କଥା ଶୁଣନ୍ତୁ, ଯେତେବେଳେ ଜିନିଷପତ୍ର ମୋ ଗାଁକୁ ଆସେ, ଦେଖ ମୋର ଆଜ୍ଞା ଛୋଟିଆ ଦୋକାନଟେ ଆଜ୍ଞା, ତ ଦେଖୁଛନ୍ତି ଆଜ୍ଞା, ସମସ୍ତଙ୍କୁ ତ ମୁଁ ଯାଇ ଘର ଘର ଯାଇକି ବୁଲିକି କହିବିନି ନା? କହିବା ଦରକାର ନାହିଁ, କିଛି ଦରକାର ନାହିଁ। କିଏ ପିଲା ଖେଳୁଥିବ, କିଏ ପାଠ ପଢ଼ିବାକୁ ଯାଉଥିବ, ମୁଁ କହିଲେ ଆରେ ତୋ ବୋଉକୁ କହିଦେବୁ ଆଜି ଆସିଛି ଗହମ କିରୋସିନ ନେଇଯିବ, ଏ ରଘୁଆ ଆଜି ତୋ ମାଆକୁ କହିଦେବୁ ରେ ଆଜି କିରୋସିନ ଆସିଛି ନେଇଯିବ। ମୁଁ ଏଇଗୁଡା କ'ଣ ଖରାପ ହେଇ? ଦେଖନ୍ତୁ କେମିତି କଥାବାର୍ତ୍ତା କରୁଛନ୍ତି, ମାନେ ତମେ ଯେଉଁଭଳିଆ ଆରମ୍ଭ କରୁଛ ଯେମିତି ଗୋଟେ ଖରାପ ଭାଷା ଆସିଲା ଭଳିଆ ନାଗୁଛି, କିନ୍ତୁ ଲାଷ୍ଟକୁ ତମେ ତାକୁ ତୁଳସୀ ପତ୍ର ପକେଇକି ସଜାଡ଼ି ଦେଉଛ। ମୁଁ ଆଜ୍ଞା ମୋର ଆଜ୍ଞା ଷ୍ଟାଇଲଟା ସେ, ମୁଁ ଏତ ନାନିକି ଦୂର ଜୁହାର ଏମିତିଆ ମୁଁ କହିଦିଏ। ଏଇଠି ଦୁଇଟି ପାହାଡ଼ ଦେବି, ଛତୁ ହେଇକିରି ଚିନି ଏପଟରେ ବାହାରିବ, ଏପଟରେ କିରୋସିନ ବାହାରିବ। ମାନେ ମୋର ଚାଲା କଥାବାର୍ତ୍ତା କରୁଛ, ତମେ କିରୋସିନ କଣ୍ଟ୍ରୋଲର ହେଇଛ, ତମେ କାର୍ଡ ନେଇକି ତମେ ଲୋକଙ୍କୁ ଡାକିବ ଏଇଭଳିଆ ଇଏ କରିବା ପାଇଁ? ମୁଁ କ'ଣ ମାଇକ୍ ଲଗେଇ ଚାରିଆଡ଼େ ବୁଲିକି କହିବି ନା କ'ଣ? ତମେ ସେଟା କହୁନା, ଆରେ ତମ ଘରେ ଖବର ଦେଇଦେବୁ, ବାପା ଆସିକି ନେବେ, ତୋ ବୋଉକୁ କହିଦେବୁ। ମୁଁ ଛୁଆ ଦୂରରେ ଥିବେ, ମୁଁ କହିବିନି ସାର। ହଁ ସାର୍, ମତେ ବି ସେମିତି ଡାକେ। ଆଉ ଗୋଟେ କଥା ଶୁଣନ୍ତୁ, କିରୋସିନ 4 ଲିଟର ଦବା କଥା, ଇଏ 400 ଦବ, 400 ଗ୍ରାମ ଦଉଛି 4 ଲିଟର ଜାଗାରେ। କିରୋସିନ ଆଜ୍ଞା, କିରୋସିନ 5 କେଜି ଆଜ୍ଞା ମୁଁ ଦିଏ, କିରୋସିନ 5 କେଜି, ଗହମ 10 ଲିଟର ଆଜ୍ଞା ମୁଁ ସବୁ ଦେଇ। 10 ଲିଟର ସରି ସରି, ମାନେ ଗହମ 10 କେଜି। ମୁଁ ଭାବିଲି ଗହମକୁ ବୋଧେ ତମେ ତରଳେଇକି ଦଉଛ ଅଣ୍ଡା କରି। ନା ନା ନା, କୋଉକୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା। ଆଚ୍ଛା ଆଚ୍ଛା, ହଁ ହଁ, ଦୋକାନ ଭଲ ଚାଲିଛି? ହଁ ବଢ଼ିଆ ଚାଲିଛି, ସେଥିପାଇଁ ଢୋଲ ବାହାରି ଗଲାଣି ସାର, ଟିକେ ଶୁଣ ବାହାରି ଗଲାଣି, ଏପଟେ ବି ଖପରି ଉଡ଼ିଗଲାଣି ସାର। ଆଉ ଗୋଟେ କଥା, ଯାହା ସବୁ ଜିନିଷ ଆସୁଛି ଲୋକଙ୍କୁ ତ କମ୍ କମ୍ ଦଉଛି, ଆଉ ବଳିଲା ଜିନିଷ ଘରକୁ ନେଇକି ପଳଉଛି। ଆଚ୍ଛା ହଁ, ଘରକୁ ନେଇ ପଳ, ସେଇଥିପାଇଁ ସାଇକେଲରେ କିଛି ବାନ୍ଧି ଦେଇଛ ଜିନିଷ? ନାଇଁ ନାଇଁ, ଏଇଟା ମୋର ନୁହଁ ସାର, ଏଇଟା କିଏ ଗୋଟେ ସାଇକେଲ ଛାଡ଼ି ଦେଇକି ପଳେଇଛି। ତମର ଦୋକାନ ଖୋଲା ରହିବା କଥା ସନ୍ଧ୍ୟା 8 ଯାଙ୍କେ,
ଚାରଟା ବେଳକୁ କ'ଣ ଦୋକାନ ବନ୍ଦ କରିବା? ଏବେ ସରିଗଲା ମାଲ, ଆଉ କ'ଣ ଅଛି କି? ମାଲ ସରିଗଲା, ମାଲ ମାନେ କାଲି ମାଲ ଆସୁଛି, ଆଜି ସରିଗଲା? ଲୋକ ପା ହାଁ କରିକି ଅନେଇଛନ୍ତି, ସବୁ ଯାକ ସମସ୍ତେ ନେଇଗଲେଣି, ଆଉ ଯେ ଦୁଇ ଚାରି ଜଣ ଅଛନ୍ତି ତାଙ୍କୁ ରଖିଛି ଆଉ କ'ଣ? ସାର୍ ଏଇଟା ମିଛ କଥା, ସିଏ ସବୁ ଆ ଭିତରେ ରଖିଲେ ଘରକୁ ନେବ। ନାଇଁ ନାଇଁ ସାର୍ ଟିକେ ଶୁଣୁନାହାନ୍ତି, ମୁଁ ହଁ ଟିକେ ଶୁଣ, ଟିକେ ମାୟା ପଡ଼ି ଗଲି। ଆପଣ ଜାଣନ୍ତୁ ଥାନାରେ ମୁଁ ଦୁଇଟା ଟିଣ କିରୋସିନ ଆଉ ଗହମ ବ୍ୟବସ୍ଥା ପକାଇ। ଆଚ୍ଛା ସାର୍, ତ ଓକେ ସାର୍। ଆଚ୍ଛା ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ? ସୋନିକା ମ୍ୟାଡ଼ାମ, ଆପଣ ଯୋଉ କେସ୍ଟା ଦେଇଛନ୍ତି, ମୋର କାଇଁ ୟାଙ୍କ କଥା ଶୁଣିଲା ପରେ ଟିକେ ଡାଉଟ୍ ରହୁଛି। ମୁଁ ସେଟାକୁ ବିଚାର କରିକିରି ଅତି କମ୍ରେ ଦୁଇ ତିନି ମାସ ଭିତରେ ଆପଣଙ୍କ ପାଖକୁ ଗୋଟେ ରିପୋର୍ଟ ପଠାଇବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଟେନସନ୍ ହେବେନି, ମୁଁ ଯାଉ ଥାନାରେ ଅଛି। ଆପଣ ବ୍ୟସ୍ତ ଖବରଦାର ମୁଁ କହୁଛି, ତୁ ଆଉ ଦୋକାନକୁ ମାରିବୁ, ତତେ ମୁଁ ଆଉ କିଛି ଦେବିନି। କାହିଁକି ତୋର ଯୋଉ ଜିନିଷ ତତେ ଦବା କଥା ସେଟା ସାର୍ଙ୍କୁ ଦେଇଦେଲି, ହେଲା? ଦେଖିଲେ ଦର୍ଶକ ବନ୍ଧୁ, ଡିଲର ବାଲାର ଡିଲେମା। ଆଜ୍ଞା, ଇଏ ଲୋକଙ୍କୁ ହଇରାଣ କରୁଛି, କଞ୍ଜୁମର ମାନଙ୍କୁ। ପୋଲିସ ବାବୁଙ୍କ ପାଖରେ କଞ୍ଜୁମର ଯାଇକରି ଗୋଟେ ଅଭିଯୋଗ କଲେ, ପୋଲିସ ବାବୁ ଆସି କ'ଣଟା ବିଚାର କଲେ କହିଲେ? ଆଜ୍ଞା, ଇଏ ଲୋକଟି କି ହଇରାଣ! ଆଚ୍ଛା, ଏଇଟା କ'ଣ ନ୍ୟାୟ? ହୋ ପୋଲିସ ବାବୁ, ଆପଣ ଟିକେ ବୁଝି ବିଚାରି କାମ କରନ୍ତେନି। ହଁ, ଆପଣ ଆସିଲେ ସିଧା ଆପଣ କାନରେ ସେଗୁଡ଼ା କ'ଣ କହିଥିଲା, ଚୁପକିନି ଉଠୁ ପଳେଇଲେ ବିଚାରା କଞ୍ଜୁମର ହଇରାଣ। ହଉ ଭାଇ, ଯିଏ ଯାହାର ହଇରାଣ ହେଉଛି ହଉ, ଆମର ସେଥିରେ ମୁଣ୍ଡ ପୁରିବାର କ'ଣ ଅଛି? ଗୋଲମାଲ।